ଆଗକୁ ଆସୁଛି ରଜରେ ସ୍ପେଶାଲ ନଡ଼ିଆ ଚାଉଳରେ ପ୍ରସ୍ତୁତ ପୋଡ଼ପିଠାର ରେସିପି। ରଜ ହେବ ପୁଣି ପୋଡ଼ପିଠା ନ ହେବ ସେଇଟା କେମିତି ହେବ ଦେଖନ୍ତୁ ଦର୍ଶକ ବନ୍ଧୁ। ରଜରେ ସ୍ପେଶାଲ ପୋଡ଼ପିଠା କେତେ ବଢ଼ିଆ ହେଇଛି ଆପଣମାନେ ଦେଖିପାରୁଥିବେ। ବହୁତ କଅଁଳିଆ ହେଇଛି, ଏତେ ଟେଷ୍ଟି ଥିଲା ଏ ପୋଡ଼ପିଠା, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖି ନେବା ଏ ଟେଷ୍ଟି ନଡ଼ିଆ ଚାଉଳରେ ପ୍ରସ୍ତୁତ ହୋଇଥିବା ପୋଡ଼ପିଠାର ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆମ ଡିକେଲ୍ ସ୍ନେହା ୟୁଟ୍ୟୁବ୍ ରୋଷେଇ ଚ୍ୟାନେଲକୁ ପ୍ରଥମେ ତ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଅରୁଆ ଚାଉଳକୁ 5 ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି। ଏଇ କପ୍ରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏଇ କପ୍ଟି ଆମର 140 ml କପ୍। ଦର୍ଶକ ବନ୍ଧୁ ଆପଣ ଏମିତି କପ୍ ହେଉ ଗ୍ଲାସ୍ ହେଉ ସେଟ୍ କରିବେ, ଚାଉଳ ଆଉ ପାଣି ମାପିକି ନେବେ, ପିଠା ପରଫେକ୍ଟ ହେବ। ଏଇଠି ଦେଖନ୍ତୁ ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି, ତାକୁ ରଖିବା ସାଇଡ଼୍ରେ। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି। ନଡ଼ିଆକୁ ଏମିତି ଛୋଟ ଛୋଟ ଭାବରେ ମୁଁ କାଟି ନେଇଛି। ଦର୍ଶକ ବନ୍ଧୁ ନଡ଼ିଆର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ ପିଠା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ମୁଁ ଗୋଟେ ନେଇଯାଇଛି ମିକ୍ସିଂ ଜାର୍ରେ କଟା ନଡ଼ିଆକୁ ଦେଇ ତାକୁ ଶୁଖିଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଠି ଦେଖନ୍ତୁ ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଯେଉଁ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଥିଲି ସେଇ ସେମ୍ କପ୍ରେ ମାପିକି ମୁଁ ଗୋଟେ କପ୍ ପାଣି ନେଇଯାଇଛି, ନଡ଼ିଆରେ ଆଡ଼୍ କରିଦେଲି। ନଡ଼ିଆକୁ ଭଲ ଭାବରେ ଏଇଠି ବାଟିକି ନେଇ ଆସିଲି। ଏଇଠି ମୁଁ ଗୋଟେ ବାଉଲଟେ ନେଇଯାଇଛି, ବାଉଲ ଉପରେ ଗୋଟେ ଛୋଟ ଷ୍ଟେନର ରଖିନେଲି। ଷ୍ଟେନର ଉପରେ ଗୋଟେ ଧଳା କପଡ଼ାକୁ ରଖିନେଲି। ଧଳା କପଡ଼ାରେ ବାଟିକି ରଖିଥିବା ନଡ଼ିଆକୁ ଏବେ ମୁଁ ରଖିନେଲି। ନଡ଼ିଆକୁ ରଖି ଦେଇକି ଧଳା କପଡ଼ାରେ ଭଲ ଭାବରେ ଆମେ ଏମିତି ନଡ଼ିଆକୁ ଚୁପୁଡ଼ି ନେବା। ଦେଖନ୍ତୁ ନଡ଼ିଆକୁ ଏମିତି ଚୁପୁଡ଼ିବା ଦ୍ୱାରା ନଡ଼ିଆରୁ ଯାହା ବି ସବୁ କ୍ଷୀର ଥିବ ସେ ସବୁ ବାହାରିଯିବ। ଏଇଠି ଦେଖନ୍ତୁ ନଡ଼ିଆରୁ ଯାହା ସବୁ କ୍ଷୀର ଥିଲା ରିଲିଜ୍ ହେଇଯାଇଛି। ଆଉ ଗୋଟେ କପ୍ ପାଣି ମୁଁ ଏଇ ନଡ଼ିଆ କ୍ଷୀରରେ ଆଡ଼୍ କରି ନେଇଛି। ଟୋଟାଲ ନଡ଼ିଆ ବଟାରେ ମୁଁ ଏଠି 2 କପ୍ ପାଣି ଆଡ଼୍ କରିଛି। ପ୍ରଥମରୁ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ମୁଁ ଏ ମିକ୍ସିଂ ଜାର୍ରେ ଦେଇଦେଲି। ଅରୁଆ ଚାଉଳରେ ଆମେ ପାଣି ନ ଦେଇକି ଅଳ୍ପ ନଡ଼ିଆ କ୍ଷୀର ଦେଇକି ତାକୁ ଚିକ୍କଣ କରିକି ଆମେ ବାଟି ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ କେତେ ବଢ଼ିଆ ସେ ମୁଁ ପୁରା ଚିକ୍କଣ ଫାଇନ୍ କରିକି ଅରୁଆ ଚାଉଳକୁ ବାଟି ନେଲି। ଏଇ ଅରୁଆ ଚାଉଳ ବଟାକୁ ଆମେ ଏବେ ନଡ଼ିଆ କ୍ଷୀରରେ ଆଡ଼୍ କରି ନେବା। ନଡ଼ିଆ କ୍ଷୀରରେ ଏଇଠି ଅରୁଆ ଚାଉଳ ବଟାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଇଠି ଦେଖନ୍ତୁ ନଡ଼ିଆ କ୍ଷୀରରେ ଅରୁଆ ଚାଉଳ ବଟାକୁ ଭଲ ଭାବରେ ମିଶାଇ ନେଇଛେ। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ ହେଇଯିବା ପରେ 2 ଚାମଚ ଘିଅ ମୁଁ ପ୍ୟାନ୍ରେ ଆଡ଼୍ କରିନେଲି। ଘିଅ ଗରମ ହେଇଯିବା ପରେ କଟା ହୋଇଥିବା ନଡ଼ିଆକୁ ମୁଁ ଆଡ଼୍ କରିନେଲି। ଆଉ ନଡ଼ିଆକୁ ଘିଅରେ କିଛି ସେକେଣ୍ଡ ପାଇଁ ମୁଁ ଭାଜି ନେଉଛି। ଏଇଠି ନଡ଼ିଆ କିଛି ସେକେଣ୍ଡ ଭାଜି ସାରିଲା ପରେ କଟା ହୋଇଥିବା କାଜୁକୁ ମୁଁ ଆଡ଼୍ କରିନେଲି। କାଜୁକୁ ମଧ୍ୟ ମିଶାଇକି କିଛି ସେକେଣ୍ଡ ପାଇଁ ଭାଜି ନେଲି। ଏଇଠି ଦେଖନ୍ତୁ ନଡ଼ିଆ ଆଉ କାଜୁ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏବେ ତଳକୁ ଓହ୍ଲାଇ ନେବା ପ୍ୟାନ୍କୁ। ଚାଉଳ ବଟାକୁ ଜନ୍ତିବା ପାଇଁ ଏଇଠି ଗୋଟେ କଡ଼େଇ ମୁଁ ଗ୍ୟାସ୍ରେ ବସାଇ ନେଇଛି। ଯେଉଁ କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ନେଇଥିଲି ସେଇ ସେମ୍ କପ୍ରେ ମାପିକି ଏବେ ମୁଁ 2 କପ୍ ପାଣି ନେବି। ନଡ଼ିଆ ବାଟିଲା ବେଳକୁ 2 କପ୍ ପାଣି ମୁଁ ନେଇଥିଲି। ଏବେ ଚାଉଳ ବଟାକୁ ଜନ୍ତିବା ପାଇଁ ମୁଁ 2 କପ୍ ପାଣି ନେଲି। ତାମାନେ ଗୋଟେ କପ୍ ଅରୁଆ ଚାଉଳରେ ଆମର ଏଠି 4 କପ୍ ପାଣି ମୁଁ ପୋଡ଼ପିଠା ପାଇଁ ନେଇଛି। ଏଇଠି ମୁଁ ନେଇଯାଇଛି 500 ଗ୍ରାମର ଗୁଡ଼। ଗୁଡ଼ ପିଠାଟା ଅଧିକ ମିଠା ହେଲେ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ 500 ଗ୍ରାମର ଗୁଡ଼ ନେଇଛି। ଆପଣ କେତେ ମିଠା ଖାଇବେ ସେଇ ହିସାବରେ ଗୁଡ଼ର ମାତ୍ରା କମ୍ ବେଶୀ କରିପାରିବେ। ଗୁଡ଼କୁ ଏବେ ମୁଁ ଏଇ ପାଣିରେ ଆଡ଼୍ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ସ୍ପିଡ଼ରେ ରଖିକି ଗୁଡ଼କୁ ଭଲ ଭାବରେ ଏମିତି ଗୋଳେଇ ନେବା, ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ। ଏଇଠି ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବା ପରେ 1 ଚାମଚ ପାନ ମଧୁରୀ ଗୁଣ୍ଡ ମୁଁ ନେଇଯାଇଛି। 1/2 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଇଛି। 1/2 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ନେଇଯାଇଛି 1/2 ଚାମଚ। ଏସବୁ ଭଲ ଭାବରେ ଫୁଟିଯିବା ପରେ 1 ମିନିଟ୍ ଏଇଠି ଦେଖନ୍ତୁ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି। ଗ୍ୟାସ୍କୁ ଅଫ୍ କରିକି ଆମେ ଚାଉଳ ବଟାକୁ ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ଏମିତି ଚାମଚରେ ଗୋଳେଇବା। ଚାଉଳ ବଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ମୁଁ ଏବେ ଅନ୍ କରି ନେଇଛି। ଗ୍ୟାସ୍କୁ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି କଣ୍ଟିନ୍ୟୁ ଏମିତି ଗୋଳେଇବା। ଦର୍ଶକ ବନ୍ଧୁ ଦେଖନ୍ତୁ ଯନ୍ତଣୀ ଆମର ପୁରା ଗାଢ଼ା ହେଇ ଆସିଲାଣି। ଯେତେବେଳେ ଯନ୍ତଣୀଟି ଆମର ଏଇ ଷ୍ଟେଜ୍କୁ ଆସିବ ଭାରି ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ କରିକି 20ରୁ 25 ମିନିଟ୍ କଣ୍ଟିନ୍ୟୁ ଏମିତି ପେସେନ୍ସ ରଖିକି ପୁରା ଯନ୍ତଣୀକୁ ଆମେ ଗୋଳେଇବା। এই ଷ୍ଟେଜ୍ରେ ଭଜା ହୋଇଥିବା ନଡ଼ିଆ ଆଉ କାଜୁକୁ ଆମେ ଆଡ଼୍ କରିକି ତାକୁ ଭଲ ଭାବରେ ଯନ୍ତଣୀ ସହିତ ମିଶାଇକି ଗୋଳେଇ ନେବା।
ଏଇଠି ଦେଖନ୍ତୁ 20 ରୁ 25 ମିନିଟ୍ କଣ୍ଟିନ୍ୟୁ ଗୋଳେଇ ସାରିଲା ପରେ ଜନ୍ତଣି ଆମର ଭଲ ଭାବରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଜାଗାରେ ଗଦା ହେଇକି ରହୁଛି, ତାମାନେ ଏଇଟା ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ତଳକୁ ତାକୁ ଓହ୍ଲେଇ ନେବା। ପରେ ଏଇଠି ଗୋଟେ କେକ୍ ଟିନ୍ ମୁଁ ନେଇଯାଇଛି। କେକ୍ ଟିନ୍ରେ ହାଫ୍ ଚାମଚ ଘିଅ ଏଇଠି ମୁଁ ଦେଇକି ତାକୁ ବ୍ରସ୍ ସାହାଯ୍ୟରେ ଘିଅକୁ ଚାରିଆଡ଼େ କେକ୍ ଟିନ୍ ଭିତରେ ଲଗେଇ ନେବା। ଏଇଠି ଘିଅ ଲଗାଇ ସାରିଲା ପରେ କେକ୍ ଟିନ୍ ଭିତରେ ମୁଁ ଗୋଟେ ବଟର୍ ପେପର୍ ରଖିନେଲି। ବଟର୍ ପେପର୍ରେ ମଧ୍ୟ ଅଳ୍ପ ଘିଅ ଆମେ ଲଗାଇ ନେବା। ଅଳ୍ପ ଅଳ୍ପ ଜନ୍ତଣିରୁ ନେଇକି କେକ୍ ଟିନ୍ରେ ଆମେ ଦେଇଦେବା। କେକ୍ ଟିନ୍ରେ ଦେଇ ସାରିଲା ପରେ ଚାମଚ ସାହାଯ୍ୟରେ ଆମେ ଟିକେ ଏମିତି ଚାପି ଚାପି ଦେବା, ଯାହାଫଳରେ ସେ ତଳୁ ପୁରା ସେଟ୍ ହେଇଯିବ। ଏବେ ଚାମଚ ସାହାଯ୍ୟରେ କିଛି ଘିଅ ଲଗାଇକି ଆମେ ଜନ୍ତଣିକୁ ପୁରା ଉପରୁ ସମାନ କରି ନେବା। ଏଇଠି ସମାନ କରି ସାରିଲା ପରେ ଭଜା କାଜୁ ଆଉ ନଡ଼ିଆକୁ ଆମେ ଜନ୍ତଣି ଉପରେ ସଜେଇ ଦେବା। ଆଉ ଚାମଚ ସାହାଯ୍ୟରେ ତାକୁ ଏମିତି ଚାପି ଚାପି ଦେବା, ଯାହାଫଳରେ ପୋଡ଼ ପିଠା ଉପରେ ସେ ଚାପି ହେଇକି ରହିଯିବ। ଏଇଠି ଦେଖନ୍ତୁ ପୁରା ଏଇଟା ସେଟ୍ ହେଇଗଲା। କେକ୍ ଟିନ୍ର ମୁହଁକୁ ଆମେ ଏବେ ବନ୍ଦ କରିଦେବା ଗୋଟେ ସିଲଭର ଫଏଲ୍ ପେପରରେ। ପିଠା ସିଝିବା ପାଇଁ ଏଠି ଗ୍ୟାସ୍ ଅନ୍ କରିକି ମୁଁ ନନଷ୍ଟିକ୍ କଡ଼େଇରେ ହାଫ୍ ବାଉଲ୍ ପାଣି ବସାଇ ନେଇଛି। ଏବେ କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ସ୍ପିଡ଼୍ରେ ରଖି ମୁଁ 1 ମିନିଟ୍ ପାଇଁ ଘୋଡ଼େଇ ନେଉଛି। 1 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ବାମ୍ଫ ଆସିଯାଉଛି। ଏବେ ଜନ୍ତଣିର କେକ୍ ଟିନ୍କୁ କଡ଼େଇ ଭିତରେ ରଖିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ତାକୁ ଘୋଡ଼େଇକି ଛାଡ଼ିଦେବି 20 ମିନିଟ୍ ପିଠା ଭଲ ଭାବରେ ସିଝିବା ପାଇଁ। ଏଇଠି ଦେଖନ୍ତୁ 20 ମିନିଟ୍ ହେଇଗଲାଣି। ଚେକ୍ କରିନେବା ପିଠା ଭଲ ଭାବରେ ସିଝିଛି କି ନାହିଁ। ଏବେ ଛୁରୀ ସାହାଯ୍ୟରେ ଆମେ ସିଲଭର ଫଏଲ୍ ପେପରକୁ ବାହାର କରିନେବା। ହାତ ମାରୁଛି, ଦେଖନ୍ତୁ କେତେ ବଢ଼ିଆ ସିଝିଛି ପିଠା, ଜମା ବି ହାତରେ ଲାଗୁନି। ଦର୍ଶକ ବନ୍ଧୁ, ଏଇଠି ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଚାଉଳର ସ୍ପେଶାଲ ପୋଡ଼ପିଠା। ତ ଏଇଥରକ ରଜରେ ଏମିତି ବନାନ୍ତୁ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।